ଘର ଛାତ ଉପରେ ବୁଲିଲା ଷଣ୍ଠ। ଟାଙ୍ଗୀ ଥାନା ଅନ୍ତର୍ଗତ ସୁନ୍ଦରପୁର କଲୋନୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୁନ୍ଦରପୁର ଗ୍ରାମର ମୋହିତୋଷ ରାୟଙ୍କ ଛାତ ଉପରକୁ ଚଢ଼ି ଯାଇଥିଲା ଏକ ବୁଲା ଷଣ୍ଠ। ଷଣ୍ଠଟି ଛାତ ଉପରେ ରହିଥିବା ବେଳେ ସ୍ଥାନୀୟ ଲୋକମାନେ ଷଣ୍ଠଟିକୁ ତଳକୁ ଓହ୍ଲାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ତେବେ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ଷଣ୍ଠଟିକୁ ତଳକୁ ଓହ୍ଲାଇଥିଲେ।